ଥରେ ଗୋଟେ ପୁଅ ଆଉ ଝିଅ ପ୍ରେମରେ ପଡ଼ିଲେ। ପୁଅଟି ଗୋଟେ ଗରିବ ପରିବାରର ଥିଲା, ସେଥିପାଇଁ ଝିଅର ବାପା ଆଉ ମା ଖୁସି ନଥିଲେ। ସମୟ ବିତି ଚାଲିଲା। ସେମାନଙ୍କର ଭଲ ପାଇବା ଦେଖି ଝିଅର ବାପା ଆଉ ମା ମଧ୍ୟ ତାଙ୍କ ସମ୍ପର୍କରେ ଖୁସି ଥିଲେ। ଏସବୁ ଭିତରେ ଗୋଟେ ଦୁଃଖ ଥିଲା। ସେ ପିଲାଟି ସେନାରେ ଚାକିରି କରୁଥିଲା। ହଠାତ୍ ବର୍ଡରରେ ଯୁଦ୍ଧ ଆରମ୍ଭ ହେବାରୁ ତାକୁ ଫେରି ଆସିବା ପାଇଁ ଚିଠି ଆସିଲା। ସେ ତା ଚାକିରିକୁ ଫେରିଯିବା ପୂର୍ବରୁ ସେ ଝିଅକୁ ଦେଖା କରିବାକୁ ଆସିଲା। ସେ ଝିଅକୁ ପଚାରିଲା, କ'ଣ ତମେ ମୋତେ ବାହା ହେବ? ଏ କଥା ଶୁଣି ଝିଅ ତା ଆଖିର ଲୁହକୁ ପୋଛି ହଁ କହିଲା। ତାପରେ ସେମାନେ ଠିକ୍ କଲେ ଯେ ସେ ଗୋଟେ ବର୍ଷ ପରେ ଚାକିରିରୁ ଫେରି ଆସିବେ। ତାପରେ ସେମାନେ ବିବାହ କରିବେ। କିନ୍ତୁ ଭଗବାନଙ୍କ ବିଚାର ବୋଧେ କିଛି ଅଲଗା ଥିଲା। କିଛି ଦିନ ପରେ ଝିଅଟି ଦୁର୍ଘଟଣାରେ ପୋଡ଼ି ହୋଇଗଲା। ତାର ମୁହଁ ସହିତ ଦେହର ଅଧିକାଂଶ ଅଙ୍ଗ ପୋଡ଼ି ହୋଇଯାଇଥିଲା। ଯେତେବେଳେ ସେ ହସ୍ପିଟାଲରେ ଆଖି ଖୋଲିଲା, ତା ବାପା ମା ଦୁଇ ଜଣଙ୍କୁ କାନ୍ଦୁଥିବାର ଦେଖିଲା। ତାପରେ ଯେତେବେଳେ ସେ ନିଜକୁ ଆଇନାରେ ଦେଖିଲା, ତା ଚେହେରାକୁ ଦେଖି କାନ୍ଦି ଉଠିଲା। ତାର ସେ ସୁନ୍ଦର ଚେହେରାଟି ଏବେ ଅସୁନ୍ଦର ଦେଖାଯାଉଥିଲା। ତା ଦେହର ଅଧିକାଂଶ ଅଂଶ ପୋଡ଼ି ହୋଇଯାଇ ଅସୁନ୍ଦର ଦେଖାଯାଉଥିଲା। ସେହି ସମୟରୁ ହିଁ ସେ ନିଷ୍ପତ୍ତି ନେଲା କି ତାର ଭଲ ପାଇବା ଠାରୁ ସେ ଦୂରେଇ ରହିବ। କାହିଁକିନା ସେ ଜାଣିଛି ସେ ଆଉ ତାକୁ ପସନ୍ଦ କରିବନି। ସେ ଠିକ୍ କଲା ଆଉ କେବେ ବି ତାକୁ ଦେଖା କରିବନି। ଗୋଟେ ବର୍ଷ ଭିତରେ ସେ ପିଲା ଝିଅଟି ପାଖକୁ ଅନେକ ଚିଠି ଲେଖିଛି, କିନ୍ତୁ ଝିଅଟି ତାର କୌଣସି ଚିଠିର ଉତ୍ତର ଦେଉନଥାଏ। ସେ ତାକୁ ବହୁତ ଥର ଫୋନ୍ ମଧ୍ୟ କରିଛି, କିନ୍ତୁ ଝିଅଟି କୌଣସି କଲ୍ର ଉତ୍ତର ଦେଉନଥାଏ। ଗୋଟେ ବର୍ଷ ପରେ ଦିନେ ସେ ଝିଅର ମା ଝିଅକୁ ଆସି କହିଲେ ସେ ଯୁଦ୍ଧରୁ ଫେରି ଆସିଛି। ଝିଅଟି ଏ କଥା ଶୁଣି ସଙ୍ଗେ ସଙ୍ଗେ ତା ମାଆକୁ କହିଲା, ମା, ଦୟାକରି ମୋ ବିଷୟରେ ତାଙ୍କୁ କିଛି କହିବୁନି। ତାକୁ କହିବୁନି ଯେ ମୁଁ ଏଠି ଅଛି ବୋଲି। ତାପରେ ମା କହିଲେ, ସେ ବାହା ହେଉଛି, ସେ ତତେ ଏ ନିମନ୍ତ୍ରଣ କାର୍ଡ ଦେଉଛି। ଏ କଥା ଶୁଣି ଝିଅର ଆଖିରୁ ଅଜାଣତରେ ଲୁହ ବାହାରି ଆସିଥିଲା। କାହିଁକି ନା ସେ ଏବେ ବି ତାକୁ ଭଲ ପାଉଥିଲା, କିନ୍ତୁ ଏବେ ତାକୁ ଭୁଲିବାକୁ ପଡ଼ିବ। ବହୁତ ଦୁଃଖର ସହିତ ସେ ନିମନ୍ତ୍ରଣ କାର୍ଡଟି ଖୋଲିଲା। କାର୍ଡ ଖୋଲିଲା ପରେ ସେ ଦେଖିଲା କାର୍ଡରେ ତାରି ନାଁ ଲେଖାଯାଇଛି। ସେ କିଛି ବୁଝିପାରୁନଥିଲା। ସେହି ସମୟରେ ପିଲାଟି ହାତରେ ଗୋଟେ ଫୁଲ ତୋଡ଼ା ଧରି ଝିଅ ପାଖକୁ ଆସିଲା। ସେ ଝିଅକୁ ପଚାରିଲା, ତୁମେ ମୋତେ ବାହା ହେବ କି? ଝିଅଟି ତାର ମୁହଁକୁ ହଠାତ୍ ହାତରେ ଲୁଚାଇ ଦେଇ କହିଲା, ମୁଁ ଏବେ ଗୋଟେ ଅସୁନ୍ଦର ଝିଅ, ତମେ ମୋତେ କେମିତି ବାହା ହେବ? ତାପରେ ପିଲାଟି କହିଲା, ତମର ବିନା ଅନୁମତିରେ ତମ ମା ମୋ ପାଖକୁ ତମର କିଛି ଫଟୋ ପଠାଇଥିଲେ। ଯେତେବେଳେ ମୁଁ ତୁମ ଫଟୋ ଦେଖିଲି, ମୁଁ ସେତେବେଳେ ହିଁ ଅନୁଭବ କଲି ଯେ କିଛି ବି ବଦଳି ନାହିଁ। ତୁମେ ଏବେ ବି ସେଇ ଝିଅ ଯାହାକୁ ମୁଁ ଦିନେ ଭଲ ପାଉଥିଲି, ଯାହାକୁ ମୁଁ ଦିନେ ମୋ ହୃଦୟ ଦେଇ ସାରିଥିଲି। ତୁମେ ଏବେ ବି ସେତିକି ସୁନ୍ଦର ଲାଗୁଛ ଯେତିକି ସେତେବେଳେ ଲାଗୁଥିଲ। କାହିଁକି ନା ମୁଁ ତୁମକୁ ଭଲ ପାଏ। ଜୀବନର କେତେ ରଙ୍ଗ। ବନ୍ଧୁଗଣ, ଗୋଟେ ସୁନ୍ଦର ହୃଦୟ ହଜାର ସୁନ୍ଦର ଚେହେରା ଠାରୁ ବି ବହୁତ ଭଲ ଲାଗିଥାଏ। ସେଥିପାଇଁ ଯାହାକୁ ଭଲ ପାଉଛନ୍ତି ହୃଦୟରୁ ଭଲ ପାଆନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ ଆଉ ଏକ ସୁନ୍ଦର ଗପ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ନମସ୍କାର। ଜୟ ଜଗନ୍ନାଥ।